ଆମେରିକା ବିଦେଶୀ ପୁସ୍ତକରେ ପ୍ରକାଶ ପାଇବ ଓଡ଼ିଆଙ୍କ ଲେଖା। ଆମାଜନର ପୁସ୍ତକରେ ଶୋଭା ପାଇବ ଶୁଭ୍ରାଂଶୁଙ୍କ ଉପନ୍ୟାସ। ପ୍ରସିଦ୍ଧ ଲେଖିକା ପାମ୍ ରସ୍କ ସହ ମିଶି ଲେଖିବେ ଦ ବ୍ଲୁ ବଟରଫ୍ଲାଇ ଡାଇମଣ୍ଡ ବ୍ୟାକ୍ ଟୁ ୱେଷ୍ଟ ଆଫ୍ରିକା। ଦ୍ୱାଦଶ ଶ୍ରେଣୀର ଛାତ୍ର ଶୁଭ୍ରାଂଶୁ ଦାସ ତୁଳସୀ ଦୁଇପତ୍ରରୁ ବାସିଲା ଭଳି ଶୁଭ୍ରାଂଶୁଙ୍କ ଅନ୍ତର୍ନିହିତ ଗୁଣାବଳୀ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ତାଙ୍କ ରହସ୍ୟ ଓ ରୋମାଞ୍ଚ ଭରା ଉପନ୍ୟାସ ଲେଖା ଶିକ୍ଷକ ଓ ସହପାଠୀଙ୍କ ଦୃଷ୍ଟି ଆକର୍ଷଣ କରୁଥିଲା। ଏବେ ଏହି ଲେଖା ଆମେରିକାର ପ୍ରସିଦ୍ଧ ଲେଖିକା ପାମ୍ ରସ୍କୁ ବେଶ ଆକୃଷ୍ଟ କରିଛି। ଶୁଭ୍ରାଂଶୁଙ୍କୁ ସେ ଭୁରି ଭୁରି ପ୍ରଶଂସା କରିଛନ୍ତି। ତାଙ୍କ ସହ ମିଶି ଆମାଜନ ପ୍ରକାଶନ ସଂସ୍ଥାର ଦ୍ୱିତୀୟ ଭାଗ ଦ ବ୍ଲୁ ବଟରଫ୍ଲାଇ ଡାଇମଣ୍ଡ ବ୍ୟାକ୍ ଟୁ ୱେଷ୍ଟ ଆଫ୍ରିକା ଲେଖିବାକୁ ଇଚ୍ଛା ପ୍ରକାଶ କରିଛନ୍ତି ପାମ୍ ରସ୍। ମତେ ବହୁତ ଭଲ ଲାଗିଲା ଆଉ ମୁଁ ସବୁବେଳେ ଚେଷ୍ଟା କରେ କି ମୋ ରାଇଟିଂସ ବାହାରକୁ ଯାଉ, କାହିଁକିନା ମୁଁ ବହୁତ ଇନ୍ସପିରେସନାଲ ରାଇଟିଂ ଲେଖେ, ମୋଟିଭେସନାଲ ଲେଖେ, ତା ସହିତ ଅଲଗା ଜନ୍ରା ଅଲଗା ଟାଇପ୍ର ରାଇଟିଂ ବି ଲେଖେ, ସବୁ ପ୍ରକାରର ବିଭିନ୍ନ ମିକ୍ସ କରିକି ଲେଖେ। ଆଣ୍ଡ ମୋତେ ସବୁବେଳେ ଇଚ୍ଛା କି ଏଲ୍ଡର୍ସମାନେ ମୋତେ ଲେଖାଲେଖିରେ ଗାଇଡ଼ କରନ୍ତୁ। ପ୍ରଥମେ ମୁଁ ଷ୍ଟୁଆର୍ଟ ସ୍କୁଲରେ ଓଡ଼ିଆରେ ଲେଖୁଥିଲି, ତା'ପରେ ଏବେ ଆସିକି ଯେତେବେଳେ ଇଂଲିଶରେ ଲେଖିଲି, ସେମିତି ଇଂଲିଶରେ ଲେଖା ମୋର ଡେଭଲପ୍ ହେଲା। ମୁଁ ବାହାର ୟୁନିଭର୍ସିଟିଜ୍କୁ ପଠେଇଲି ମୋ ଲେଖା ଆଣ୍ଡ ସେଇଠି ତାଙ୍କର ମ୍ୟାଗଜିନ୍ରେ ସିଲେକ୍ଟ ହେଲା। ତ ଏମିତି ହେଇକି ମୋର ଲେଖା ବହୁତ ଦୂରକୁ ଗଲାଣି। ଏବେ 70 ବର୍ଷିଆ ପାମ୍ଙ୍କ ସହ ମିଶି ଶୁଭ୍ରାଂଶୁ ଲେଖିବେ ରହସ୍ୟ ଓ ରୋମାଞ୍ଚ ଭରା ଉପନ୍ୟାସ। ପିଲାଟି ବେଳୁ ବହି ପଢା ଓ ଲେଖିବାକୁ ପସନ୍ଦ କରୁଥିବା ଶୁଭ୍ରାଂଶୁ ଏହି ସୁଯୋଗ ପାଇ ବେଶ ଉତ୍ସାହିତ। ପରିବାରଠାରୁ ଆରମ୍ଭ କରି ସାହି ପଡ଼ିଶା ସମସ୍ତେ ଏହି ସଫଳତା ପାଇଁ ଶୁଭ୍ରାଂଶୁଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ସେହି ଶବ୍ଦକୋଷରେ ସିଏ ଗୋଟେ ସାମ୍ରାଜ୍ୟର କିଛି ଗୋଟେ ଅଧିକାରୀ ହୋଇପାରିବ, ତେଣୁ ତା'ର ସେହି ଆଶା ନେଇକି ସେ ସଂଘର୍ଷ ଦୁନିଆ ମାନେ ଶବ୍ଦ ବିଷୟରେ ଭାଷାକୋଷ ବିଷୟରେ ସେ ରହିଛି। ତେଣୁ ବୋଧେ ଭଗବାନଙ୍କ ଆଶୀର୍ବାଦ ଏବଂ ଗୁରୁଜନମାନଙ୍କ ଆଶୀର୍ବାଦ ଦ୍ୱାରା ଆଗେଇ ଯିବ ବୋଲି ମୋର ବି ଆଶା ଅଛି। ନିହାତି ତା'ର ଜର୍ଣ୍ଣି ଷ୍ଟାର୍ଟ ହେଲାଣି, ମାନେ ସେ ଗୋଟେ ଆମାଜନ୍ ଗୋଟେ ୱାର୍ଲଡ଼ର ବହୁତ ବଡ଼ ଅର୍ଗାନାଇଜେସନ୍, ତା'ର ମେନ୍ CEO ବି ଯିଏ ୱାର୍ଲଡ଼ର ସବୁଠୁ ରିଚେଷ୍ଟ ପର୍ସନ୍, ତେଣୁ ତାଙ୍କ ସାଙ୍ଗରେ ଜର୍ଣ୍ଣିଟା ଯେତେବେଳେ ଷ୍ଟାର୍ଟ କରିଛି ନିଶ୍ଚୟ ଆଗକୁ ସେ ବଢ଼ିବ ବୋଲି ବହୁତ ଆଶା ଅଳ୍ପ ବୟସରେ। ଭବିଷ୍ୟତରେ ଭଲ ଲେଖାଲେଖି ସହ ଜଣେ ଭଲ ଇଂରାଜୀ ଅଧ୍ୟାପକ ହେବାକୁ ଶୁଭ୍ରାଂଶୁ ଇଚ୍ଛା ବ୍ୟକ୍ତ କରିଛନ୍ତି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହିତ ଅଜୟ ଦାସ, ନନ୍ଦିଘୋଷ ଟିଭି।